ଇନ୍ଦୁପୁରା ପଛରେ ବେଆଇନ ଚୋରା ଦେଶୀମଦ ବ୍ୟବସାୟ ଦିନକୁ ଦିନ ବୃଦ୍ଧି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ହାଟ ପଛୁଆ ନିକଟରେ ଏକ ପୁରୁଣା ଦେଶୀମଦ ବ୍ୟବସାୟ ବେଆଇନ ଭାବେ ଲାଇସେନ୍ସ ଥିବା ଦେଶୀମଦ ଦୋକାନ ସାଇଟ୍ରେ ବସି ଜୋର ଜବରଦସ୍ତ ମଦ ଗ୍ରାହକମାନଙ୍କୁ ଅଧିକ ଦାମରେ ଧମକ ଚମକ ଦେଇ ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗର କର୍ମଚାରୀମାନଙ୍କ ସହିତ ସ୍ଥାନୀୟ ଥାନା ପୁଲିସ ଦ୍ରବଦୃଷ୍ଟ ପାଲଟିଥିବା ପଛରେ କ'ଣ ରହିଛି ରହସ୍ୟ ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଗୋଟିଏ କଥା ତ ନିଶ୍ଚିନ୍ତ ରୂପେ ସ୍ପଷ୍ଟ ଭାବେ ବାରି ହେଉଛି ଯେ ନିଶ୍ଚିନ୍ତ ରୂପେ ଉକ୍ତ ବେଆଇନ ବା ଚୋରା ଦେଶୀମଦ ବ୍ୟବସାୟୀଙ୍କ ସହିତ ଅବକାରୀ ବିଭାଗ ହେଉ କିମ୍ବା ସ୍ଥାନୀୟ ପୁଲିସ ହେଉ କିଛି ନା କିଛି ନିଶ୍ଚିନ୍ତ ଭାବେ ସମ୍ବନ୍ଧିତ ରହିଥିବା ଜଣାପଡ଼ିଛି। ଆହୁରି ମଧ୍ୟ ସ୍ଥାନୀୟ ଲୋକେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଉକ୍ତ ଚୋରା ମଦ ବେପାରୀ ଜଣକ କୁଆଡ଼େ କହୁଛି ମୋ ପୋଲିସ ସହିତ ଅବକାରୀ ବାବୁମାନଙ୍କୁ ମାସିକ 10,000 ଟଙ୍କା କ'ଣ ମାଗଣା ଦେଉଛି। ପୋଲିସ ହେଉ ବା ଅବକାରୀ ଭାଗ ଲୋକ ହୁଅନ୍ତୁ ମୋର କିନ୍ତୁ କେହି କିଛି କରିପାରିବେ ନାହିଁ, ହକ୍ ପଇସା ଦେଉଛି ବେପାର କରୁଛି। ତେବେ ଆସନ୍ତୁ ଟିକେ ଭଲ ଭାବେ ନଜର ପକାଇଦେବା କେମିତି କେଉଁଠି ଚୋରା ଏବଂ କେତେ ଟଙ୍କାର ବିକ୍ରି ହେଉଛି ବିଦେଶୀ ମଦ, ଆଉ କେମିତି ଉକ୍ତ ଦୋକାନୀ ଜଣଙ୍କ ଫଟୋଫଟ ଗ୍ରାହକଙ୍କୁ ହାତରୁ ଟଙ୍କା ଛାମ୍ପ ମାରି ନେଇଯାଉଛି ଆଉ ତା ପାଖରେ ଥିବା ଡ୍ରରୁ କେମିତି ଫଟାଙ୍କିନା ମଦ ବୋତଲଟି ଖୁଲମ ଖୁଲା ବାହାର କରି ଦେଇଦେଉଛି। ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।